କୂଳ ଖାଉଛି ନଦୀ, ବିପଦ ବୋହରେ ଗ୍ରାମବାସୀ, ଦୁର୍ବଳ ନଦୀବନ୍ଧ ହଜାଇଛି ଲୋକଙ୍କ ନିଧ। ଲୋକଙ୍କ ସମସ୍ୟା ପ୍ରତି ସରକାର ଆଖି ବୁଜି ଦେଇଥିବା ଅଭିଯୋଗ। ବିପନ୍ନଙ୍କୁ ମୋହରା କରି ନେତା, ପ୍ରଶାସକ, ଠିକାଦାର ଫାଇଦା ନେବାକୁ ତତ୍ପର। ବେଳ ଥାଉ ଥାଉ ସତର୍କ ନ ହେଲେ ନଦୀ ଗାଁ ଖାଇବା ନିଶ୍ଚିତ। ବନ୍ୟା ବିପନ୍ନଙ୍କୁ ବୋଝ ଉପରେ ନଳିତା ବିଡ଼ା ହୋଇ ସମସ୍ୟା ବଢ଼ାଉଛି ଦୁର୍ବଳ ନଦୀବନ୍ଧ। ନଦୀ ଗର୍ଭରେ କୂଳବର୍ତ୍ତୀ ଗାଁଗୁଡ଼ିକ ଲୀନ ହେବା ଆଶଙ୍କା ବଢ଼ୁଥିବା ବେଳେ ରାଜ୍ୟ ସରକାରଙ୍କ ବାହାଘର ବେଳେ ବାଇଗଣ ରୁଆ ନୀତିକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ରେମଣା ବ୍ଲକର ସୁନ ନଦୀର କରାଳ ରୂପ ହାତିଆଗଣ୍ଡ ପୋଲ ନିକଟରୁ କାଠ ସଂକଡ଼ା ଯାଏଁ 10ରୁ 12ଟି ଗ୍ରାମବାସୀଙ୍କ ନିଦ ହଜାଇ ଦେଇଛି। ନାଲାପାଟନା, ପତ୍ରିପାଳ, ମୁକୁନ୍ଦପୁର, କହରାଳି ଆଦି ଗାଁର ଅନେକ ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇସାରିଛି। ପ୍ରତିକାର ପାଇଁ ଲୋକେ ଦୀର୍ଘ ବର୍ଷ ଧରି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଓ ସ୍ଥାନୀୟ ରାଜନେତାଙ୍କୁ ଗୁହାରି କରିଥିଲେ ବି କୌଣସି ସୁଫଳ ମିଳିପାରିନି। ଏପଟେ ବନ୍ୟା ପରେ ବଢ଼ିବା ଲାଗିଛି ବିପନ୍ନଙ୍କ ଦୁର୍ଦ୍ଦଶା। ଭୋଗରାଇ ବ୍ଲକ ବାଉଁଶଡିହା ଗାଁର 3 ନମ୍ବର ୱାର୍ଡରେ 30 ପରିବାରର 70+ ଲୋକ ଏବେ ବି ଜଳବନ୍ଦୀ ଜୀବନ କଟାଉଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଲୋକେ କହିଛନ୍ତି। ବନ୍ୟା ସ୍ରୋତରେ ଦୀର୍ଘ ଦିନ ଧରି ଆପଣଙ୍କର ଚାଷ ଜମି ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। 70 ଫୁଟ 80 ଫୁଟ ଲେଖା ଜମି ନଦୀ ଗର୍ଭକୁ ଚାଲିଗଲାଣି ଏବଂ ଯାହାଫଳରେ ନଦୀ କୂଳରେ ଯେଉଁମାନେ ବସବାସ କରୁଛନ୍ତି ଆମର ଗାଁ ଗ୍ରାମବାସୀମାନେ ସେମାନେ ହତାଶର ସମ୍ମୁଖୀନ ହେଉଛନ୍ତି, ଚାଷବାସ କରିପାରୁନାହାନ୍ତି ଏବଂ ତାଙ୍କର ଜୀବନ ଜୀବିକା ନଷ୍ଟ ହେଉଛି। ଗାଁ ବି ଚାଲିଯିବ, ଏପଟେ କୁଶଭଦ୍ରା ନଦୀବନ୍ଧର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ତିନି ମୁହାଣିରେ ନଦୀବନ୍ଧ ଦବୁଛି। ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା ଗୋପ ଜଳସମ୍ପଦ ବିଭାଗ ଅଧୀନରେ କୁଶଭଦ୍ରା ନଦୀବନ୍ଧ 62 କିଲୋମିଟର, ଧନୁଆ ନଦୀବନ୍ଧ 12 କିଲୋମିଟର ଏବଂ ସିଆରକଟ ନଦୀବନ୍ଧ 10 କିଲୋମିଟର ମରାମତି ଅଭାବରୁ ଅସୁରକ୍ଷିତ ହୋଇପଡ଼ିଛି। ବନ୍ଧ ନବୀକରଣ ଓ ପ୍ରଶସ୍ତିକରଣ ନାଁରେ ଠିକାଦାର ବିଧାୟକଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବଢ଼ୁଛି ବିପଦ। ତା କ'ଣ ପାଇଁ ଦବୁଛି କିନ୍ତୁ ତାର ସାଇଟ୍ର କିଛି ଯଦିଓ ଜଣାପଡ଼ୁନି କିନ୍ତୁ ସମସ୍ତ ଅଧିକାରୀମାନେ ଅଛନ୍ତି। ଏ ସମ୍ପର୍କରେ ମୁଁ ଏସିଙ୍କ ସହିତ ଅଲରେଡ଼ି ନିର୍ଦ୍ଦେଶ ଦେଇଛି, ସେମାନେ ଯେଉଁଟାକି କାଲିଠାରୁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବେ ମଧ୍ୟ ଆମେ ଯେତେବେଳେ ଠିଆ ହେଇଛେ ଯେଉଁଟାକି ପ୍ରାଥମିକ ଭାବରେ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଯେଉଁଗୁଡ଼ିକ ପଥର ପ୍ୟାକିଂ କରିବା କଥା ବାଲି ବସ୍ତା ଏବଂ କ୍ଷତି ନ ହେବ ସେଥିପାଇଁ ଯାହା ବର୍ତ୍ତମାନ ମୁଁ ଏସି ସାହେବଙ୍କ ସହିତ କଥା ହେଲି ଏବଂ ତାଙ୍କୁ ଗୋଟେ ସଜେସନ୍ ଦେଇଛି, ଏଠି କମ୍ସେ କମ୍ ଏଠି ଏ ବାଲି ବସ୍ତା ରହିବ ନାହିଁ। କାରଣ ଏଠି ଦେଖନ୍ତୁ, ଆପଣ ଦେଖାନ୍ତୁ ଏଇଟାକୁ, ଏଇଟା କଣ୍ଟିନ୍ୟୁଅସ୍ ଏଇନା ସେଟେଲ୍ କରୁଛି, ଏଠି ବହ୍ଲା ପାଇଲିଂ କରି ଆ ଭିତରେ ବାଲି ବସ୍ତା ଦେଇ ବର୍ତ୍ତମାନ ପ୍ରୋଟେକ୍ସନ୍ କରାଯାଉ ଏବଂ ଯେତେବେଳେ ନଦୀ ପାଣି କମିଯିବ ଏଠି ସିଟ୍ ପାଇଲିଂ କରିକିରି ଆ ତା ଉପରେ ଗୋଟେ RCCର ଗାର୍ଡୱାଲ୍ କରାଯାଉ। ସେହିପରି ରାୟଗଡ଼ା ଜିଲ୍ଲାରେ କୂଳ ଲଙ୍ଘୁଛି ନାଗାବଳି। ସହର ଉପକଣ୍ଠରେ ଥିବା ମାରିଗୁଡ଼ା ଗ୍ରାମବାସୀଙ୍କ ପାଇଁ କାଳ ପାଲଟିଛି ନଦୀ। 2 ବର୍ଷ ହେବ ନାଗାବଳି ଗତିପଥ ବଦଳାଇ ଗାଁ ଖାଉଥିବାରୁ ବଢ଼ୁଛି ବିପଦ। ଏକର ଏକର ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇସାରିଛି। ଆଡ଼ିବନ୍ଧ ନଥିବାରୁ ନାଗାବଳି ଅତଡ଼ା ଖାଇ ଗାଁ ମୁହାଁ ହେଉଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ଏଯାଏଁ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ମୁଁ ନିଜେ ବି ସେଠି ଭିଜିଟ୍ କରିଛି, ଲୋକମାନେ ବହୁତ ଖୁସି, ଯେଉଁଟାକି ମାରିଗୁଡ଼ା କଥା କହିବେ ଅଭିଯୋଗ ଥିଲା ଆପଣଙ୍କର ମିଡ଼ିଆ ମାଧ୍ୟମରେ, ଆପଣ ବି ନିଜେ ଦେଖିଲେ ଖୁସି ହେବେ, ଲୋକ ବି ଖୁସି ଅଛି। ଅଭିଯୋଗ ତ ମୁଁ ଆସିନି କିନ୍ତୁ ଲୋକମାନେ ଖୁସି ହାଡ଼ିବନ୍ଧଟା ହେଉଛି, ଆପଣ ଏ ଅଭିଯୋଗଟା ଆଣିଛନ୍ତି, ନିଶ୍ଚିତ ଭାବେ ମୁଁ ତାକୁ ପର୍ସନାଲ ଭିଜିଟ୍ କରି ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦୁର୍ବଳ ନଦୀବନ୍ଧ ଉପରେ ଭରସା କରିପାରୁନାହାନ୍ତି ଲୋକେ। ଏପଟେ ବିପଦ ସମୟରେ ନେତା, ପ୍ରଶାସକ, ଠିକାଦାର ଫାଇଦା ନେବାକୁ ଉଦ୍ୟମ କରୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତି, ନିମାପଡ଼ାରୁ ପ୍ରଦୀପ୍ତ ବେହେରା ଓ ନାଗାବଳିରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।